ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫାଲ୍ଗୁନ ମାସ ଶୁକ୍ର ଚତୁର୍ଦ୍ଦଶୀରେ ମହାଶିବରାତ୍ରି ବା ଜାଗର ପଡ଼ିଥାଏ। ଏହି ଦିନ ମହାଦେବ ଶିବ ଶମ୍ଭୁ ନାମରେ ନାମିତ। ଏହି ଦିନ ମହାଦେବଙ୍କ ବ୍ରତ ରଖାଯାଇଥାଏ, ଶିବ ପୂଜା ଉପାସନା କରାଯାଏ ଏବଂ ଉଜାଗର ରହି ଜାଗର ଦୀପ ଜାଳୁ। ଶିବରାତ୍ରିର ମାହାତ୍ମ୍ୟ ତାତ୍ପର୍ଯ୍ୟ ଅନେକ କିମ୍ବଦନ୍ତୀ ରହିଛି। କଥନ ଅନୁସାରେ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତ୍ରିରେ ଭଗବାନ ଶିବ କୋଟି ସୂର୍ଯ୍ୟ ସମାନ ପ୍ରଭାବ ଥିବା ଶିବଲିଙ୍ଗ ରୂପରେ ଆବିର୍ଭାବ ହୋଇଥିଲେ। ତେଣୁ ଶିବଲିଙ୍ଗକୁ ଏହି ଦିନ ପୂଜା ଅର୍ଚ୍ଚନା କରିବା ସହ ମହାଦେବଙ୍କ ବ୍ରତ ରଖାଯାଏ। ଏବଂ ଅନ୍ୟ କଥନ ଅନୁସାରେ ମା ଲକ୍ଷ୍ମୀ ନାରାୟଣଙ୍କୁ ପାଇବା ନିମନ୍ତେ ଏହି ଦିନ ଶିବ ଉପାସନା କରିଥିଲେ। ଏହା ମଧ୍ୟ କୁହାଯାଏ ଯେ ଏହି ଦିନ ମହାଦେବଙ୍କ ବିବାହ ହୋଇଥିଲା, ତେଣୁ ମହାଦେବଙ୍କ ଆଶୀର୍ବାଦ ପାଇଁ ଏହି ବ୍ରତ ରଖାଯାଏ। ଅନ୍ୟ କିମ୍ବଦନ୍ତୀ ଅନୁସାରେ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ମହାଦେବ ପାନ କରିଥିଲେ। ବିଷ ପାନ କରି ମହାଦେବଙ୍କ କଣ୍ଠ ନୀଳ ହୋଇଯାଇଥିଲା ଏବଂ ସେଦିନ ମହାଦେବ ତାଣ୍ଡବ ନୃତ୍ୟ କରିଥିଲେ। ବିଷ ପାନରୁ ରକ୍ଷା ପାଇବା ପାଇଁ ସର୍ବଦେବାଦେବୀ ଦୀପ ପ୍ରଜ୍ୱଳନ କରି ଆରାଧନା କରିଥିଲେ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଏହି ଦିନର ମାହାତ୍ମ୍ୟ ଅନେକ ରହିଛି। ଭୋଳା ବାବାଙ୍କୁ ସତ୍ ମନରେ ଭକ୍ତିର ସହ ବେଲପତ୍ର ଚଢ଼ାଇଲେ ବି ମନସ୍କାମନା ପୂରଣ କରନ୍ତି ଏବଂ କ୍ରୋଧିତ ହେଲେ ତୃତୀୟ ନୟନ କାଢ଼ି ମଧ୍ୟ ଧ୍ୱଂସ କରି ଦେଇଥାନ୍ତି। ଶିବ ଉପାସନା, ଭକ୍ତି, ମନସ୍କାମନାକୁ ପୂରଣ ପାଇଁ ଏହି ଜାଗର ବ୍ରତ ରଖାଯାଇଥାଏ। ଏହି ଦିନ ଶୈବପୀଠମାନଙ୍କରେ ଚଳଚଞ୍ଚଳ ଲାଗି ରୁହେ, ମେଳା ଯାତ୍ରା ଆଦି ଅନୁଷ୍ଠିତ ହୋଇଥାଏ। ଶିବ ମନ୍ଦିରରେ ଉତ୍ସବ ସହିତ ପୂଜାର୍ଚ୍ଚନା କରାଯାଇଥାଏ। ବ୍ରତଧାରୀମାନେ ଏହି ଦିନ ନିର୍ଜଳ ବା ଜଳ, ସରବତ, ଫଳ ଖାଇ ବ୍ରତ କରିଥାନ୍ତି। ପଠନ ସହ ଶୈବପୀଠକୁ ଯାଇ ଦର୍ଶନ କରନ୍ତି ଏବଂ ରାତ୍ରି ଉଜାଗର ରହି ଜାଗର ଦୀପ ଜାଳନ୍ତି। ନିଶା ରାତ୍ରିରେ ଦୀପ ଜ୍ଞାନର ଆଲୋକ ପାଇଁ ପଥ ଦେଖାଇଥାଏ। ରାତ୍ରି ଅଧରେ ମହାଦୀପ ଉଠିଥାଏ। ଏହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଲାଗିଥାଏ। ସମସ୍ତଙ୍କ ମନରେ ଗୋଟିଏ ସ୍ୱର, ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଭକ୍ତି ସ୍ୱରରେ କମ୍ପିତ ହୋଇଉଠେ। ମହାଦୀପ ଉଠି ସାରିଲା ପରେ ବ୍ରତଧାରୀମାନେ ବ୍ରତ ଭାଙ୍ଗି ଖାଦ୍ୟ ଗ୍ରହଣ କରନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।